हे निशाखोर मनीष, देख निरीक्षण कर निशब्दे जीवन स्रोत धाउँछि किपरि भेटिबाको मृत्यु सिंधु कराळ लहरी सभ्यतार प्रतीक होइछि तमाखु जेते धुआं टाणिले भी शोष मरुनि मरुछि मनीष धुआं राक्षसर कबळरे पड़ी क्यान्सरें सढ़ी सढ़ी जंत्रणारे छटपट होइ आसंतु हातरे हात छंदी संकल्प करिबा एक निशामुक्त समाज गठन करिबा। ବସନ୍ତ ଆସିଲା, ପଲ୍ଲବିତ ହେଲା ଜୀବନ, ଭରିଦେଲା ମନରେ ଅନେକ ଆଶା, ଅନେକ ସ୍ୱପ୍ନ। ଆଗକୁ ଆସିବ ନୂଆ ଅତିଥି, ଦେଖୁ ଦେଖୁ ସେ ସ୍ୱପ୍ନ ପୂରଣ ହେଲା। ଆସିଲା ରାହୁଲ, ଖୁସିରେ ଫାଟି ପଡ଼ିଲା ସଂସାର, ଝୁମି ଉଠିଲା ପୁରା ପରିବାର। ଦିନ ପରେ ଦିନ ଗଡ଼ି ଚାଲିଲା। ରାହୁଲ ଦେଖିଲା ନୂଆ ଦୁନିଆ। ବାପା ମାଆଙ୍କର ଇଚ୍ଛା ଥିଲା ରାହୁଲ ବଡ଼ ହୋଇ ମଣିଷ ଭଳି ମଣିଷଟିଏ ହେବ। ହେଲେ ସବୁ ସ୍ୱପ୍ନ ପାଣି ଫୋଟକା ପରି ମିଳିଗଲା, ସ୍ୱପ୍ନ ସ୍ୱପ୍ନରେ ରହିଗଲା। ବାସ୍ତବ ଦୁନିଆ ଛାଡ଼ି ରାହୁଲ ଆପଣେଇ ନେଲା ଏକ ଅଜଣା ଦୁନିଆକୁ, ଯାହାର ନାଁ ହେଲା ନିଶାରାକ୍ଷସର ରାଇଜ।
ବେଶ କିଛିଦିନ ନିଶା ଫୁଆରରେ ମତୁଆଲା ହୋଇ ଅନୁଭବ କଲା, ସତେ ଯେମିତି ସାରା ଦୁନିଆକୁ ସେ ଜିତି ଯାଇଛି। କିନ୍ତୁ ତାକୁ ଜଣାନଥିଲା ଫେରିବାର ବାଟ। ଏମିତି ନିଶା ରାଇଜରେ ବୁଲୁ ବୁଲୁ ସେ ବି ଅନ୍ୟମାନଙ୍କ ଭଳି କ୍ୟାନ୍ସର ରୂପୀ ଶୈତାନର ପଞ୍ଛାରେ ପଡ଼ିଗଲା, ଯେଉଁଥିରୁ ମୁକୁଳିବାର ରାସ୍ତା ନଥିଲା। ଚୁର୍ମାର ହୋଇଗଲା ବାପା ମାଆଙ୍କର ସ୍ୱପ୍ନ, ଯେଉଁ ରାହୁଲକୁ ନେଇ ସେମାନେ ମହାତୃମର ସ୍ୱପ୍ନ ଦେଖିଥିଲେ, ଧୀରେ ଧୀରେ ଏହା ପାଲଟିଗଲା ଥୁଣ୍ଟା ଗଛଟି। କେତେବେଳେ ଯେ ଭୂଇଁରେ ଲୁଟି ପଡ଼ିବ ଜଣାନାହିଁ, କାରଣ ରାହୁଲକୁ ଶୋଷି ଚାଲିଛି ଶୈତାନ ରୂପୀ କ୍ୟାନ୍ସର, ତିଳ ତିଳ କରି ମାରୁଛି। କେବଳ ଜଣେ ରାହୁଲ ନୁହେଁ, ଏମିତି ଅନେକ ରାହୁଲ ଶୈତାନ ରୂପୀ କ୍ୟାନ୍ସର ହାବୁଡ଼ରେ ପଡ଼ି ଛଟପଟ ହେଉଛନ୍ତି। ଏବେ ବି ସମୟ ଅଛି, ସଚେତନ ହୋଇପାରିଲେ ଏହି ନିଶାରାକ୍ଷସ କବଳରୁ ମୁକ୍ତି ମିଳିପାରିବ। ଆମେ ଯେଉଁ ବାର୍ତ୍ତା ନେଇ ଆପଣଙ୍କର ପାଖକୁ ଆସିଛୁ, ସେଥିରେ ସହଯୋଗ କରନ୍ତୁ, ଏକ ନିଶାମୁକ୍ତ ସମାଜ ଗଠନରେ ହାତ ବଢ଼ାନ୍ତୁ।